स्वादिष्ट मसला प्रेजेंट्स किचन क्वीन आंटी पाखकू कौन कौन इनग्रेडिएंट दरकार मटन साहिबापाई आंटी गठु जानिबा आंटी मटन साहिबापाई कौन कौन आमर दरकार होची आधा के जी नेचर मटन गोटे बिड़ा धनिया पत्र जीरा आधा चम्मच लंका चार पांच दालचीनी गुंड टिके अलैच कला अदा रसुण दुईटा प्याज दही अधा चम्मच ମୋତେ ଏଇଟା ରେଡ଼ି ହେଇଯାଇଛି ଦେଖ ସେ ମଟନ୍ ଦେଖିଲି ଏଇଟା ଗୋଳା ମଟନ୍ଟା ଅଧା ଘଣ୍ଟା ମୁଁ ମ୍ୟାରିନେସନ୍ କରି ରଖିଦେଇଛି ଏବେ ଆମର ରେଡ଼ି ହେଇଯାଇଛି ଆମେ ଗ୍ୟାସ୍ ଅନ୍ କରିବା ଆରମ୍ଭ କରିବା ବିଲକୁଲ ମଟନ୍ ସାହେବା ଅନ୍ କର ଏବେ ଦେଖ ଗରମ ହେଇଆସିଲାଣି ପ୍ରେସର୍ କୁକର୍ ବହୁତ କମ୍ ଅଟା ପିଆଜଟା ଦିଅ ଆଜ୍ଞା ଘିଅଟା ବେଶୀ ଗରମ ହେଲା ପୂର୍ବରୁ ଆମେ ପିଆଜଟା ପକେଇଦେବା କାରଣ ଘିଅଟା ବେଶୀ ଗରମ ହୁଏନି ଘିଅ ଗରମ ହେଲେ ଖରାପ ହେଇଯାଏ ଆଜ୍ଞା ପିଆଜ ଟିକେ ଆମେ ବହୁତ ପତଳା ପତଳା କରି କାଟିଛେ ଯେମିତି ବାସନଟା ଜଲ୍ଦି ହେବ ଆଉ ଜଲ୍ଦି ଭାଜି ହେଇଯିବ ଫ୍ରାଏ ବି ହେଇପାରିବ ଆମେ ମାଂସଟା କଷିବା ପୂର୍ବରୁ ପିଆଜଟା ଭାଜିକି ଟିକେ କାଢ଼ିଦେବା ଅଳ୍ପ ଟିକେ କାଢ଼ିଦେବା ଆଉ ଯେଉଁ ରେଷ୍ଟ ପିଆଜ ଥିବ ତାରି ଦେଇ ମାଂସଟା କଷିବା ଏଇ ଯେଉଁଟା କାଢ଼ିବା ଆମେ ଯେତେବେଳେ ଦେଉଛେ ଲାଷ୍ଟ ପାର୍ଟରେ ତା ଉପରେ ଟିକେ ପିଆଜ ଭଜାଟା ପକେଇଲେ ସୁନ୍ଦର ଲାଗିବ ଆଖିକୁ ବି ଭଲ ଲାଗିବ ଟେଷ୍ଟଟା ବି ଭଲ ଲାଗିବ ବାସ୍ନାଟା ବି ଭଲ ରହିବ ଆମର ବୋଧେ ପିଆଜ ହେଇଗଲାଣି ଏବେ କାଟିଦେବା ଦେଖ ମ୍ୟାରିନେସନ୍ ପାଇଁ ଆମେ ଅଳ୍ପ କାଢ଼ୁଛେ ମାଂସ ଉପରେ ଟିକେ ପକେଇଲେ ଆଜ୍ଞା ଏଇଟା ସୁନ୍ଦର ଲାଗିବ କାରଣ ମାଂସରେ ତ ମସଲା ଦେଇଛେ ନା ଗ୍ରେଭି ପାଇଁ ମସଲା ଦେଇଛେ ଏଇଟା ଉପରେ ପଡ଼ିଲେ ବାସ୍ନା ଟିକେ ଆଉ ଟିକେ ଅଧିକା ଫୁଟିବ ସେଥିରେ ମାଂସ ଗୋଳାଟା ଦେଇଦେବା ଆଜ୍ଞା ଦେଖ ଏତିକି ପିଆଜ ରହିଗଲା ଅଳ୍ପ ପିଆଜ ରହିଲା ଏଥିରେ ଆମେ ମାଂସଟା ଦେଇଦେବା ବିଲକୁଲ ଏବେ ଦେଇଦେଲେ କ'ଣ କି ମସଲା ସାଙ୍ଗରେ ଯିବା କଥା ନା ବାସ୍ ମସଲା ସାଙ୍ଗରେ ଯିବା କଥା ଏ ମସଲା ସହିତ ସେ ଗୁଳେଇ ହେଇଯିବ ବାସ୍ନାର ଦହି ବାସ୍ନା ଘିଅ ବାସ୍ନା ତା ସହିତ ମଟନ୍ ଆଉ ଏପଟରେ ଆପଣ ଯେଉଁ ଧନିଆ ପତ୍ର ଦେଇଛନ୍ତି ତାର ବି ବାସ୍ନା ଏବେ ଆମେ ଲୁଣ ଦେଇଦେବା ଆଜ୍ଞା ଆମର ଦେଖ ପାଣି ମରି ଆସିଲାଣି ଆଉ ମାଂସ ବି ପାଣି ଛାଡ଼ିଗଲାଣି ମାଂସଟା ଏବେ ଆମେ ଲୁଣ ଦେଇଦେବା ଯେହେତୁ ଦହି ଆଉ ଧନିଆ ପତ୍ର ଅଛି ଆଜ୍ଞା ଦେଖିକି ଲୁଣ ଦେବେ ଆଉ ଲଙ୍କାଟା ସେଇ ଅନୁସାରେ ଯଦି ଆଉ ଟିକେ ରାଗ ବି ଯାହାର ଦରକାର ସେ ବି ଲଙ୍କା ଗୁଣ୍ଡ ବି ଦେଇପାରିବ ଏଇଟା ଆମର ପ୍ରାୟତଃ ହେଇଗଲାଣି ଆକୁ ଆମେ ଟିକେ ଘୋଡ଼େଇ ଦେବା ପାଣିର ଆବଶ୍ୟକତା ନାହିଁ କାରଣ ଦହିର ପାଣି ଆଉ ଧନିଆ ପତ୍ର ମାଂସ ଏସବୁର ପାଣି ଆସିଗଲା ଆମର ସିଟି ଦେବା ଦରକାର ହେବନି ଏଇଟା ଖୋଲାରେ ବି କଷି କଷି କରିହେବ ନାହିଁ ଦୁଇଟା ସେ ମାଂସ ସିଝିବା ପାଇଁ ଟିକେ ଦରକାର ତ ଏଇଟାକୁ ଆମେ ଯେଉଁ ଚିକେନ୍ରେ କରିବା ବୋଧେ ଦରକାର ପଡ଼ିବନି କିନ୍ତୁ ମାଂସ ଯେହେତୁ କରୁଛେ ଦୁଇଟା ସିଟି ଦରକାର ହେବ ହଁ ଠିକ୍ ଅଛି ଏଇଟା ଆମେ ବନ୍ଦ କରିଦେବା ଟିକେ ଆଜ୍ଞା ଖୋଲିବା ଆଉ ସୁନ୍ଦର କଲର୍ ସହ କି ସ୍ମେଲ୍ ଆଣ୍ଟି ବହୁତ ବଢ଼ିଆ ବାସ୍ନା ହେଉଛି ଏବେ ପ୍ରାୟତଃ ଜାଣିଗଲଣି ଆଜ୍ଞା ଏବେ ଡାଲଚିନି ଗୁଣ୍ଡ ଟିକେ ଦିଅ ଦେଖ ପରିବାଟା ବହୁତ ଭଲ ହେବ ଆମେ ଟିକେ ଡାଲଚିନି ଗୁଣ୍ଡ ଟିକେ ଦେବା ଏବେ ଦେଇନଥିଲେ ମସଲା ଗୁଣ୍ଡ ଟିକେ ଦେଇନଥିଲେ ଡାଲଚିନି ଗୁଣ୍ଡ ଟିକେ ଯେଉଁ ପିଆଜ ଭଜାଟା ରଖିଛି ଆଜ୍ଞା ଆମେ ଉପରେ ପିଆଜ ଭଜାକୁ ଆଡ଼୍ କଲେ ଏବେ ତାର ବାସ୍ନାଟା ଆସିବ ପିଆଜଟା ଟିକେ ଦିଅ ତା ଉପରେ ଆଉ ଟିକେ ପକେଇଦେବା ସୁନ୍ଦର ପାଇଁ ଟିକେ
ଡେକୋରେସନ୍ ପାଇଁ ବି ଆଉ ଧନିଆ ପତ୍ର ଦେଲେ ଚଳିବ, ନଦେଲେ ବି ଚଳିବ, ଯେହେତୁ ଆମେ ପିଆଜଟା ଦେଇଦେଇଛେ। ଦେଖ କେମିତି ଲାଗୁଛି, ବହୁତ ବଢ଼ିଆ ଦିଶୁଛି ଆଣ୍ଟି। ଏବଂ ବାସ୍ନା ଯେମିତି ମୁଁ କହୁଥିଲି, ସବୁଯାକ ଫ୍ଲେଭର ଏଥିରେ ଭରପୁର ମାତ୍ରାରେ ଅଛି। ମୁଁ ତ ଆଉ ୱେଟ୍ କରିପାରୁନି, ମୁଁ ଯେମିତି ହେଲେ ଟେଷ୍ଟ କରିବି। ଗରମ ଅଛି, ଆପଣମାନେ ଘରେ ବନାନ୍ତୁ, ଖାଇକି ଯେମିତି ହେଲେ କହିବେ କେମିତି ଲାଗିଲା। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ ଯେତେବେଳେ ପର୍ଯ୍ୟନ୍ତ ଏହାକୁ ଫିନିଶ୍ କରୁଛି, ଆପଣମାନେ ଲେଖି ନିଅନ୍ତୁ ଏହାର ଏକ କ୍ୱିକ୍ ରିକ୍ୟାପ୍। ମଟନ ସାହିବା ସାମଗ୍ରୀ: ମଟନ 500 ଗ୍ରାମ, ଧନିଆ ପତ୍ର ଅଳ୍ପ, ଅଳେଇଚ 5, ଅଦା ଅଧା ଇଞ୍ଚ, କଞ୍ଚାଲଙ୍କା 3, ପିଆଜ 2, ଦହି 1 କପ୍, ରସୁଣ 10 କୋଲା, ଜିରା ଅଧ ଚାମଚ, ଡାଲଚିନି ଗୁଣ୍ଡ ଅଧ ଚାମଚ, ଘିଅ 2 ଚାମଚ, ଲୁଣ, ହଳଦୀ ସ୍ୱାଦ ଅନୁସାରେ। ପ୍ରଣାଳୀ: ମଟନକୁ ସଫା କରି ରଖନ୍ତୁ। ଧନିଆ ପତ୍ର, ଅଳେଇଚ, ଅଦା, ଜିରା, ଲଙ୍କା, ରସୁଣକୁ ଦହି ଦେଇ ବାଟି ଦିଅନ୍ତୁ। ଏଥର ମାଂସରେ ଲୁଣ, ହଳଦୀ, ବଟା ମସଲା ଦେଇ ଗୋଳାଇ ଅଧଘଣ୍ଟା ରଖନ୍ତୁ। ପାତ୍ର ଗରମ କରି ଘିଅରେ ପିଆଜକୁ ଭାଜନ୍ତୁ। ପିଆଜ ବାଦାମ ରଙ୍ଗର ହୋଇଗଲେ ମାଂସକୁ ଦେଇ ଗୋଳେଇ ଦିଅନ୍ତୁ। ମାଂସରୁ ପାଣି ମରି ଆସିଲେ ସେଥିରେ ଡାଲଚିନି ଗୁଣ୍ଡ ପକାଇ ପ୍ରେସର ବା ପାତ୍ରକୁ ବନ୍ଦ କରନ୍ତୁ। ପ୍ରେସର ଖୋଲି ଭଜା ପିଆଜ ପକାଇ ସର୍ଭ କରନ୍ତୁ। ମଟନ ସାହେବା ସ୍ୱାଦିଷ୍ଟ ମସଲା ପ୍ରେଜେଣ୍ଟ କିଚେନ କୁଇନ।